ବାରଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ମୁଣ୍ଡୁଳି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ। ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ମନ୍ଦିରକୁ ଏବେ ନୂଆ ରୂପରେ ଦେଖିବେ ଭକ୍ତ। ନୂତନ ଭାବେ ପୁନରୁଦ୍ଧାର କରି ନିର୍ମାଣାଧୀନ ମନ୍ଦିରର ରତ୍ନମୁଦ କରାଯାଇଛି। ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ହୋମଯଜ୍ଞ କରିବା ସହ ବେଦମନ୍ତ୍ରରେ ସାରା ଅଞ୍ଚଳରେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି କରିଥିଲା। ଏ ଭବ୍ୟ ମାଙ୍କ ମନ୍ଦିରଟି ଛୋଟ ଭାବରେ ଥିଲା। 200 ବର୍ଷର ଏହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି ଜଗତଜନନୀ ମା। ଖାଲି ମୁଣ୍ଡୁଳି ଗ୍ରାମବାସୀ ନୁହନ୍ତି, କଟକ, ଭୁବନେଶ୍ୱର ଆଖପାଖ ଗ୍ରାମରୁ ବହୁ ଭକ୍ତ ଆସି ତାଙ୍କର କରୁଣା ଲାଭ କରିଛନ୍ତି। ତେବେ ଏହି ମନ୍ଦିରକୁ ପୁନରୁଦ୍ଧାର କରି ଗ୍ରାମବାସୀ ଓ ଭକ୍ତଙ୍କ ସହାୟତାରେ ଏକ ବଡ଼ ମନ୍ଦିର ନିର୍ମାଣ କରାଯାଉଛି। ପ୍ରତିବର୍ଷ ମାଙ୍କ ପୀଠରେ ବିଭିନ୍ନ ପୂଜା ପାର୍ବଣରେ ହଜାର ହଜାର ଭକ୍ତଙ୍କ ଜନସମାଗମ ହୋଇଥାଏ। ମାଙ୍କର ଆଶିଷରୁ ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ ବୋଲି ପୂଜକ ବିଚିତ୍ରାନନ୍ଦ ମହାପାତ୍ର, କର୍ତ୍ତା ଅଭୟ କୁମାର ସାମନ୍ତରାୟ କହିଛନ୍ତି। ମୁଁ ଅଭୟ ସାମନ୍ତରାୟ, ଏଇ ଗାଁର ପିଲା। ଆଉ ଆଜି ଯୋଉ ମାହୋଲ ଦେଖୁଛନ୍ତି, ଜଗତଜନନୀ ମା ମଙ୍ଗଳାଙ୍କର ଆଜି ତାଙ୍କର ନୂତନ ନିର୍ମାଣାଧୀନ ମନ୍ଦିରର ରତ୍ନମୁଦ ଆଜି ହଉଛି। ଗୋଟେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି। ଖାଲି ଗାଁରୁ ନୁହଁ, ଆମ ଅଞ୍ଚଳର ବିଭିନ୍ନ ଗାଁରୁ ସମସ୍ତେ ଲୋକମାନେ ସବୁ ଆସି ଏଠି ପହଞ୍ଚିଛନ୍ତି। ମଙ୍ଗଳମୟୀ ମାଙ୍କର ପ୍ରତିଷ୍ଠା କଥା ମୁଁ କହିପାରିବିନି, ଏତେ ପୁରାତନ, ଏତେ ପ୍ରାଚୀନ। ଆମେ ଜନ୍ମ ହେଲା ବେଳକୁ ଏଠି ବୁଢ଼ୀର ମନ୍ଦିର ଏଠି ଅଛି। ଆଉ ସେମିତି ଭାବରେ ଅତି ବଢିଆ ଭାବରେ ହଉନଥିଲେ ବି ମାଙ୍କର ସେବା କାର୍ଯ୍ୟ ପ୍ରତ୍ୟେକ ଦିନ ଚାଲିଥାଏ। କିନ୍ତୁ ଏବେ ତାର ଇଚ୍ଛା ହେଲା, ପୁଣି ସେ ଚାହିଁଲା ମୋ ପାଇଁ ଗୋଟେ ଭଲ ଭବ୍ୟ ମନ୍ଦିର ଏଠି ତିଆରି ହଉ। ଏଠି ଆମର ଗ୍ରାମବାସୀ ପ୍ଲସ ଅଞ୍ଚଳବାସୀ ସମସ୍ତେ ମିଳିମିଶିକିରି ଭବ୍ୟ ମନ୍ଦିରଟାକୁ ନିର୍ମାଣ କରିଛନ୍ତି। ତାର ଅଗ୍ରଭାଗରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ମହାପାତ୍ର। ସେ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ, ବାସ୍ତୁବିଦ, ଏସବୁ ଜିନିଷ ଜାଣନ୍ତି। ତାଙ୍କର ଅନେକ ଭକ୍ତମାନଙ୍କର ସମାରୋହ ପ୍ଲସ୍ ଆମ ଗ୍ରାମବାସୀ ମାନଙ୍କର ସହଯୋଗ, ସେଇଥିପାଇଁ ଏ ମନ୍ଦିରଟା ନିର୍ମାଣ କାର୍ଯ୍ୟ ଆଗକୁ ଆଗକୁ ଚାଲିଛି। ଆଜି ଯୋଉ ଆଧ୍ୟାତ୍ମିକ ପରିବେଶ ଆପଣମାନେ ଦେଖୁଛନ୍ତି, ଏ ପରିବେଶ ଅପୂର୍ବ ପୁଲକିତ କରୁଛି ଆମ ସମସ୍ତଙ୍କୁ। ଏବଂ ଆମେ ବି ମାଙ୍କ ପାଖରେ ପ୍ରାର୍ଥନା କରିବୁ, ତା ମନ୍ଦିରର ଯୋଉ ଶେଷ କାମ କେମିତି ହବ, କଣ ହବ, ସବୁ ସେଇ ସବୁ ଆଦେଶ ଦେଲେ ଆମେ ସବୁ କରିପାରିବୁ। ନହେଲେ ନାହିଁ ଆଉ ମଣିଷ ହାତରେ କିଛି ନାହିଁ। ଏଥିରେ କେତେ କୋଟିରେ ଖର୍ଚ୍ଚ ହଉଥିବ, ମୁଁ ସେ ବଜେଟ ବିଷୟରେ ମୋର ଧାରଣା ନାହିଁ। ଏମିତି ତ ଦାନରେ ଧର୍ମରେ ଚାଲିଛି। ତେଣୁ କେତେ ପଇସା ଖର୍ଚ୍ଚ ହଉଛି, କେତେ ପଇସା ଖର୍ଚ୍ଚ ହବ, ସେ ବିଷୟରେ ମୋର ବିଶେଷ ଧାରଣା ନାହିଁ। ମାଙ୍କର ଅଲୌକିକ ଘଟଣା କିଛି ଘଟିଛି? ଅନେକ ଅଲୌକିକ ଘଟଣା। ମୁଁ ତ ନିଜେ ଗୋଟେ ଅଲୌକିକତାର ଉଦାହରଣ। ଆମ ଗାଁର ତ ହାଇସ୍କୁଲ ବି ନଥିଲା, ଆମେ ଯାଇକିରି ଓଡ଼ିଶା ସ୍କୁଲରେ ପାଠ ପଢୁଥିଲୁ। ଏଇ ବୁଢୀର ଆଶୀର୍ବାଦରେ, ଏକଦମ ସ୍ୱତନ୍ତ୍ର ଭାବରେ ବୁଢୀର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦରେ। ଆଜ୍ଞା, କଣ କହିବେ, ଆଜି ଯୋଉ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଉତ୍ସବ ଚାଲିଛି ତ, କଣ ଆଜି କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ଯୋଉ ପୁରୁଣା ମନ୍ଦିର ଆଗରୁ ଥିଲା, ସେ ଛୋଟ ମନ୍ଦିର ଥିଲା। ସମସ୍ତେ ମିଶିକିରି ଗ୍ରାମବାସୀ ମାନେ ଚିନ୍ତା କଲେ କେତେବେଳେ ଟିକେ ବଡ ମନ୍ଦିର କରିବା। ତ ସମସ୍ତଙ୍କ ସହଯୋଗରେ ଏ ନୂତନ ମନ୍ଦିରଟି ତିଆରି ହେଲା। ନୂତନ ମନ୍ଦିର ତିଆରି ହେଲା ପରେ ତାର ରତ୍ନ ମୁଦଟା ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ରତ୍ନ ମୁଦ ଶେଷ ହେଲା ପରେ ତାର ପୂର୍ଣ୍ଣାଙ୍ଗ କଳେବର ସୃଷ୍ଟି କରାହବ ଆଉ ତାପରେ ଆସ୍ତେ ଆସ୍ତେ କାମ ଚାଲିବ। କଣ ରହିଛି କିମ୍ବଦନ୍ତୀ, କଣ ରହିଛି ଆପଣ ମଙ୍ଗଳା ମନ୍ଦିର ଏଠି ପ୍ରତିଷ୍ଠା କଲେ, କଣ କିମ୍ବଦନ୍ତୀ କଣ, ବୋଧେ 200 ବର୍ଷର ଏଇ ପୁରୁଣା ମନ୍ଦିର ହବ। ସେତେବେଳେ ଜଣେ କିଏ କାଳସୀ ଥିଲେ, ସ୍ତ୍ରୀ ଲୋକ ଜଣେ, ସିଏ ତାଙ୍କର ପୂଜାପୂଜି କରିକିରି ସେ ମନ୍ଦିରଟି ସ୍ଥାପନ କରିଥିଲେ। କାଳକ୍ରମେ ସେ ଗ୍ରାମ ଦେବତୀ ରୂପରେ ପୂଜା ପାଇଲେ। ସବୁ ଗ୍ରାମବାସୀ ମାନେ ଆସି ବିବାହର, ନିମନ୍ତ୍ରଣ ଏସବୁ କାମରେ ବରଣୀ କରନ୍ତି। ମଙ୍ଗଳା, ମୋ ନାଁ ଯୋଗମାୟା ପ୍ରଧାନ। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ କହିବେ, ମାଙ୍କ ପ୍ରତି କେତେ ବିଶ୍ୱାସ ଅଛି, କଣ ସବୁ ମାନସିକ ପୂରଣ ହେଇଛି ଆପଣଙ୍କର ଆପଣଙ୍କର? ଏମିତି ଦେଖିବାକୁ ବହୁତ ମୋର ମାନସିକ ପୂରଣ ବି ହେଇଛି ଆଉ ମା ବି କରୁଛି ସମସ୍ତଙ୍କର। ଆଉ ଏଠି ଆସିଲେ ଯେମିତି ଲାଗେ ଯେମିତି ସତରେ ଆମେ ତା ପାଖରେ ଅଛୁ। ଆଉ ଯୋଉଟା ବି କହୁଛୁ, ମାନେ ସତରେ ସେଇଟା ହେଇଯାଉଛି ମାଙ୍କ। ଘଟଣା ଅଛି ଆପଣଙ୍କ? ଅଲୌକିକ ଘଟଣା ମାନେ ମୋ ଝିଅ, ଛୋଟ ଝିଅ, ତା ଦେହ ଯେତେବେଳେ ଖରାପ ହୁଏ, ମୁଁ ମା କୁ ସବୁବେଳେ ଡାକେ, ଡାକେ ଆଉ କାନ୍ଦି ପକାଏ, ମା ତୁ ମୋ ପାଖରେ ନାହୁଁ।